ଯେମିତି କ୍ୱାର୍ଟର୍ସ ନେଇଥିଲି ସେମିତି ଫେରାଇବି। ସରକାରୀ କ୍ୱାର୍ଟର୍ସ ପ୍ରସଙ୍ଗରେ ସ୍ୱଷ୍ଟୀକରଣ ରଖିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ତାଙ୍କ କ୍ୱାର୍ଟର୍ସରେ ଭଙ୍ଗାରୁଜା ଚାଲିଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି। ପ୍ରଣବ ପ୍ରକାଶ କହିଛନ୍ତି 15 ତାରିଖ ପର୍ଯ୍ୟନ୍ତ ସରକାରୀ କ୍ୱାର୍ଟର୍ସ ମୋ ଦଖଲରେ ରହିଛି। ନିୟମ ରହିଛି ସରକାରୀ ଘର ଯେମିତି ନେଇଥିବ ସେମିତି ଫେରାଇବି। ତେବେ ବିଜେଡି ସାଂଗଠନିକ ସମ୍ପାଦକ ଥିବାରୁ ବହୁ କର୍ମୀ ମୋ ଘରକୁ ଆସୁଥିଲେ। ସେମାନଙ୍କ ବସାଉଠା ପାଇଁ ଅସ୍ଥାୟୀ ଏକ୍ସଟେନ୍ସନ୍ କରାଯାଇଥିଲା। ଘର ଫେରାଇବା ପୂର୍ବରୁ ଏକ୍ସଟେନ୍ସନ୍ କରିଥିବା ଅଂଶ ଭଙ୍ଗା ଯାଉଛି ବୋଲି କହିଛନ୍ତି ପ୍ରଣବ ପ୍ରକାଶ। ଗଣମାଧ୍ୟମ ଦେଖିଲି ଯେ ସେମାନେ ବସିକି ଭିଡ଼ିଓ କରୁଛନ୍ତି ଏବଂ ନ୍ୟୁଜ୍ କରୁଛନ୍ତି। ନ୍ୟୁଜ୍ କରିବା କିଛି ଅସୁବିଧା ନାହିଁ, ମୁଁ ଯାହା କର ପାଇଲି ଜବରଦସ୍ତି ବସିଛନ୍ତି ଏବଂ ଏଭଳିଆ ନ୍ୟୁଜ୍ କରୁଛନ୍ତି। ସେ ଜାଣିବା ଦରକାର ଯେ ମୋର ଏଇଟା ବର୍ତ୍ତମାନ ପଜେସନ୍ ଅଛି ଏବଂ 15 ତାରିଖ ପର୍ଯ୍ୟନ୍ତ 4 ତାରିଖ ପରେ ନୋଟିସ୍ ଦିଆଯାଇଛି ଏବଂ 15 ତାରିଖ ପରେ ମୋ ପଜେସନ୍ ଅଛି। ଏବଂ ସେମାନେ ଜାଣିବା ଦରକାର ଯେ ସରକାରୀ କ୍ୱାର୍ଟର୍ ଯେଉଁଭଳିଆ ନିଆଯାଇଥାଏ ସେମିତି ଫେରାଯାଏ, ସେଇ ଅନୁସାରେ ମୁଁ ତାକୁ ତିଆରି କରିକି ସକାଳୁ ଫେରିବି। ସେ ଯେଉଁ ବିଭ୍ରାନ୍ତିକର ନ୍ୟୁଜ୍, ବିଶେଷ କରି ଗୋଟେ ମାନେ ଚ୍ୟାନେଲ୍ ଏବଂ କିଛି ସମ୍ବାଦପତ୍ର ଲେଖୁଛନ୍ତି ବିଭିନ୍ନ ବିଭ୍ରାନ୍ତିକର ବଙ୍କର ଏବଂ ବିଭିନ୍ନ ବିଭିନ୍ନ ଦେଖୁଛି ମିଡ଼ିଆରେ, ମୋତେ ଦୁଃଖ ଲାଗୁଛି ଯେ ମିଡ଼ିଆମାନଙ୍କୁ ସଦ୍ବୁଦ୍ଧି ଦିଆଯାଉ ଯେ ମୁଁ ଓଡ଼ିଶାର ସାଂଗଠନିକ ସମ୍ପାଦକ ଥିଲି। ବିଭିନ୍ନ ନେତାମାନେ ଆସୁଥିଲେ, ଓଡ଼ିଶାର କର୍ମୀମାନେ ଆସୁଥିଲେ, ସେମାନଙ୍କର ବସିବା ଜାଗାକୁ ରଖିବା ପାଇଁ ମୁଁ ଗୋଟେ ଏକ୍ସଟେନ୍ସନ୍, ଟେମ୍ପରାରୀ ଏକ୍ସଟେନ୍ସନ୍ କରାଯାଇଥିଲା, ଯେଉଁଥିରେ ଲୋକମାନେ ରହିକି କାମ କରିପାରିବେ, ରିଭାନ୍ସକୁ ଆଡ଼ଜଷ୍ଟ କରିପାରିବେ ଏବଂ ସମ୍ମାନ ସହିତ ବସେଇପାରିବେ। ଏବଂ ଯେତେବେଳେ କ୍ୱାର୍ଟର୍, ମୁଁ ତ ସବୁ ପ୍ରୋସିଜର୍ ଫଲୋ କରିକି କ୍ୱାର୍ଟର୍କୁ ଅନ୍ ଟାଇମ୍ ଛାଡ଼ିବା ପାଇଁ ମୁଁ କହିଛି ଏବଂ କାଲି ବି ଆସିଥିଲେ ଜିଏ ଡିପାର୍ଟମେଣ୍ଟ, ମୁଁ କହିଲି ଅନ୍ ଟାଇମ୍ ଆଇ ୱିଲ୍ ରିଲିଜ୍ ଦି କ୍ୱାର୍ଟର୍ ଆଣ୍ଡ ଆଜ୍ ଇଟ୍ ଇଜ୍ ଯାହା ଅଛି ସେୟା କରିକି ଦିଆଯିବ। ଏବଂ ତା ଭିତରେ ଏତେ କ'ଣ ସେଠି ଅଛି ଏବଂ ଲୋକ ଯେଉଁ 15 ଦିନ ହେଲା ଗୋଟେ ନ୍ୟୁଜ୍ ଚାଲିଛି, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଲୋକ ସତ ସବୁ ଜାଣିଛନ୍ତି। ମୋର କାମ ହେଲା ଓଡ଼ିଶାବାସୀଙ୍କର କାମ କରିବା ଏବଂ ମୁଁ ଯେହେତୁ ସଂଗଠନ ସମ୍ପାଦକ ଥିଲି, ବିଜୁ ଜନତା ଦଳର ସମସ୍ତ କର୍ମୀ ନେତାମାନେ ଆସନ୍ତି ଏବଂ ସମସ୍ତେ ବିଭିନ୍ନ ଜାଗାରେ ବସିବା ଏବଂ ତାଙ୍କ ସମ୍ମାନ ସହିତ ବସିବା ମୋ କର୍ତ୍ତବ୍ୟ ଥିଲା ଏବଂ ସେ ଅନୁସାରେ କାମ କରାଯାଇଛି। ଏବଂ ମୁଁ କ୍ୱାର୍ଟର୍ ଯେମିତି ଥିଲା ସେମିତି ଫେରାଇବି, ଦ୍ୟାଟ୍ ଇଜ୍ ଆମର ମିନିମମ୍ ୱାର୍କ, ଯେଉଁଟାକି ନିୟମ, ଆଉ ସେ ନିୟମ ଭିତରେ ମୁଁ କାମ କରିବି।